ଟେନସନ୍ ଦେଲାଣି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଏକା ସାଙ୍ଗରେ 55 ପଜିଟିଭ ଚିହ୍ନଟ ହୋଇଛନ୍ତି ଏହି ହସ୍ପିଟାଲରୁ। ଏହା ସହିତ ଏସ୍ସିବି ମେଡିକାଲରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ଏବେ ଚିନ୍ତାଜନକ ସ୍ଥିତିକୁ ଆସିଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ମେଡିକାଲ କର୍ତ୍ତୃପକ୍ଷ ଟିମ୍ ଗଠନ ହୋଇ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ଦୁଇଟି ହସ୍ପିଟାଲରେ 400 ଟେଷ୍ଟ କରାଯାଇଥିବା ବେଳେ କରୋନା ପରୀକ୍ଷାକୁ ଅଧିକ ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଗୋଟିଏ ଦିନ ପାଇଁ କ୍ୟାନ୍ସର ହସ୍ପିଟାଲରେ ବନ୍ଦ ରହିଛି ଆଉଟଡୋର। ଡକ୍ଟର୍ସ ମାନେ ତାଙ୍କର ପ୍ରୋଟୋକଲ ଅନୁସାରେ କାମ କରୁଛନ୍ତି ଏବଂ ତାଙ୍କୁ ଯେଉଁ ଲୋକମାନଙ୍କର ତାଙ୍କୁ ସବୁ ଆଇସୋଲେସନରେ ରଖାଯାଉଛି, ଯେଉଁମାନଙ୍କର ପାଖରେ ସନ୍ଦେହ ରହିଛି ଏବଂ ବହୁତ ମାନେ ଟେଷ୍ଟିଂ ମଧ୍ୟ କରାଯାଉଛି। ଏସ୍ସିବିର 11 ଜଣ ସମସ୍ତେ ଆଇସୋଲେସନରେ ରହୁଥିଲେ, ତା ଭିତରୁ 7 ଜଣ କଟକ ଜିଲ୍ଲାର, ବାକି 4 ଜଣ ଆମର 8 ଜଣ କଟକ ଜିଲ୍ଲାର, ବାକି 3 ଜଣ ହେଉଛନ୍ତି ଅନ୍ୟ ଜିଲ୍ଲାର। ସମସ୍ତେ କିନ୍ତୁ ଆଇସୋଲେସନରେ ରହୁଥିଲେ ଟେଷ୍ଟରୁ ଜଣାପଡ଼ିଲା। ଗଞ୍ଜାମ ଜିଲ୍ଲାରୁ ଆସିଥିବା ଜଣେ ରୋଗୀ ପ୍ରଥମେ କ୍ୟାନ୍ସର ହସ୍ପିଟାଲରେ କରୋନା ଚିହ୍ନଟ ହୋଇଥିଲେ, ଏହାର ସଂସ୍ପର୍ଶରେ ଆସିଥିବା ଜଣେ ନର୍ସ କରୋନା କବଳକୁ ଆସିଥିଲେ। ଏବେ 55 ଜଣ କରୋନା କବ୍ଜରେ। ସେହିପରି ଏସ୍ସିବିରେ ମଧ୍ୟ 11 ଜଣ ଚିହ୍ନଟ ହୋଇଥିବା ବେଳେ 8 ଜଣ କଟକ ଜିଲ୍ଲାର। ଚିହ୍ନଟ ହୋଇଥିବା ସମସ୍ତ ପଜିଟିଭ ଆଇସୋଲେସନରେ ରହିଥିଲେ, ତେଣୁ ସହରବାସୀ ସେଭଳି କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟରେ ଏହି 2 ବଡ଼ ମେଡିକାଲକୁ ଲଗାତାର ଭାବେ ବିଶୋଧନ କରାଯିବା ସହିତ ଅଧିକରୁ ଅଧିକ ସାମ୍ପଲ ପରୀକ୍ଷା କରାଯାଉଥିବା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ୟାନିକ୍ ହେବାର ନାହିଁ, 3 ଜିନିଷକୁ ମାନିଲେ ଆମେ ନିରାପଦରେ ରହିପାରିବା। ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସ, 3 ମିଟର ଦୂରରୁ ଆମେ ରହୁଛେ, ମାସ୍କ ପିନ୍ଧିବା, ପବ୍ଲିକ ଗ୍ୟାଦରିଂରେ ଆମେ ଯିବା ନାହିଁ ଏବଂ ଫ୍ରିକ୍ୱେଣ୍ଟଲି ହାତ ଧୋଇବା ଏବଂ ସାନିଟାଇଜ୍ କରିବା। କଟକ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 700 ପାର ହୋଇଛି। ଆଜି ମଧ୍ୟ ଉଭୟ ମେଡିକାଲରୁ ଆହୁରି କିଛି ରିପୋର୍ଟ ଆସିବାର ସମ୍ଭାବନା ରହିଛି, ଯେଉଁଥିରେ କିଛି ଡାକ୍ତରଙ୍କ ସ୍ୱାବ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। କଟକ ଜିଲ୍ଲାରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟାଟିନ୍।